ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆପଣଙ୍କର କାଳିଆ ଯୋଜନାକୁ ନେଇ ଥିବା ସମସ୍ତ ଡାଉଟ୍ କ୍ଲିଅର ହେବ। ଆପଣ କିପରି ଅନଲାଇନରେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବେ, ତା ଉପରେ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, ଯେଉଁଥିରେ ଆପଣଙ୍କର ଭଲ ପାଇବା ବହୁ ମାତ୍ରାରେ ମିଳିଛି। ତା ସହିତ ଆପଣଙ୍କର ଡାଉଟ୍ କ୍ଲିଅର କରିବା ପାଇଁ ଆପଣ କମେଣ୍ଟ ମଧ୍ୟ କରିଥିଲେ। ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସ ଆଉ ଉପରେ ଥିବା I ବଟନ୍ରେ ଅଛି, ଆପଣ ସେଠି ଯାଇ ଦେଖିପାରିବେ। ସେସବୁର ଡାଉଟ୍କୁ ମୁଁ ଏଇ ଭିଡ଼ିଓରେ କ୍ଲିଅର କରିବି ଆଉ ଆପଣଙ୍କର କମେଣ୍ଟରେ କରିଥିବା କ୍ୱେଶ୍ଚନ୍ର ମଧ୍ୟ ରିପ୍ଲାଏ ଦେବି, ଯେଉଁଥିରେ ଆପଣଙ୍କର ସମସ୍ତ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଯଦି ଆପଣ ଜଣେ କ୍ଷୁଦ୍ର ନାମମାତ୍ର ଚାଷୀ, ତାହେଲେ ଆପଣ କାଳିଆ ଟଙ୍କା ପାଇବା ପାଇଁ ଯୋଗ୍ୟ। ସେଥିପାଇଁ ଆପଣଙ୍କ ପାଖରେ ଗୋଟେ ରାସନ କାର୍ଡ଼ ଥିବା ଦରକାର, ତା ସହିତ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଆଉ ଲାଷ୍ଟରେ ଆପଣଙ୍କର ଗୋଟେ ବ୍ୟାଙ୍କ ଆକାଉଣ୍ଟ ଥିବା ଦରକାର। ଏଇ ତିନୋଟି ଜିନିଷ ଥିଲେ ଆପଣ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ବତେଇବି, ଆପଣ ଯେଉଁ କଟି ଯାଉଛି, ଆପଣଙ୍କର ଗ୍ରିଭେନ୍ସ ପକାଇ ପାରୁନାହାନ୍ତି କିମ୍ବା ଆପଣ ଯେକୌଣସି ପ୍ରୋବ୍ଲେମ୍ ରହୁଛି କାଳିଆ ଯୋଜନାକୁ ନେଇ, ପ୍ରଥମେ ଆପଣ କ'ଣ କରିବେ? ଅନଲାଇନ୍ ଗ୍ରିଭେନ୍ସ ଆପ୍ଲିକେସନ୍ ଫର୍ମରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଏଠି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଅପସନ୍ ଆଉଛି ଟ୍ରାକ୍ your application. ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ କହୁଛି ନୋ your application status. ଏଠି ଆପଣଙ୍କର ଆଧାର ନମ୍ବରଟି ଦେଇକି ଆପଣ ଦେଖିପାରିବେ ଆପଣଙ୍କର କ'ଣ ପାଇଁ କଟିଛି, କେଉଁ ରିଜନ୍ ପାଇଁ କଟିଛି। ଦେଖନ୍ତୁ, ଆପଣ ଯେଉଁ ରିଜନ୍ଟା ଦେଖେଇବ, ଆପଣ ଯଦି ସେଇ ରିଜନ୍ ଦେଖି ସାରିଲା ପରେ ଆପଣ ଭାବୁଛନ୍ତି ଆପଣ କାଳିଆ ଟଙ୍କା ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣ କାଳିଆ ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବେ। ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ଏଠି ଗୋ ବ୍ୟାକ୍ରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଇଣ୍ଟ୍ରୋଡକ୍ସନ୍ରେ ଅଛି filling new grievance, new application, document ହିସାବରେ ଆପଣଙ୍କର ଫଟୋକପି ଓ ପାସବୁକ୍, ଆଉ ଯଦି ଆପଣଙ୍କର ଜମିବାଡ଼ି ନାହିଁ, ତାହେଲେ ଆପଣ ମନରେଗା ବା ଜବ୍ କାର୍ଡ଼ ଦେବେ, ଆଉ ଯଦି ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ, ତାହେଲେ ଆପଣଙ୍କର ଜମି ପଟ୍ଟା ଦେବେ। ଦେଖନ୍ତୁ, ଏଠି ତଳକୁ ପଳେଇ ଆସିବେ। ଏଠି ଆପଣ ପ୍ରୋସିଡ଼ରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ମାଗୁଛି ଆପଣଙ୍କର ଆଧାର ନମ୍ବର ଆଉ ରାସନ କାର୍ଡ଼ ନମ୍ବର। ଆପଣ ଆପଣଙ୍କର ଆଧାର ନମ୍ବର ଆଉ ରାସନ କାର୍ଡ଼ ନମ୍ବର ଦେଇ ଦେଇକି ଆପଣ ଶୋରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଏଇଠି ପ୍ରୋବ୍ଲେମ୍ ହେଉଛି। କିଛି ଜଣଙ୍କର ଆପଣଙ୍କର ହେଉନାହିଁ କି ଆପଣଙ୍କର ଗ୍ରିଭେନ୍ସ ଫର୍ମ ଓପନ୍ ହେଉନାହିଁ। କିଛି ଜଣଙ୍କର କ'ଣ ହେଉଛି, ଓପନ୍ ହେଇସାରିଲା ପରେ ମଧ୍ୟ ଆପଣ ଆପ୍ଲାଏ କରିପାରୁନାହାନ୍ତି, ଲେଖା ଆସୁଛି "you can not apply grievance form". ଦେଖନ୍ତୁ, ଏ କ୍ଷେତ୍ରରେ ଆପଣ କ'ଣ କରିବେ ନା, ମୁଁ ଆପଣଙ୍କୁ ଡିଟେଲ୍ସରେ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେ ଭିଡ଼ିଓରେ ଆପଣଙ୍କୁ ବତାଇଥିଲି ଆପଣ କିପରି ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବେ। ତା ଉପରେ ଆପଣ କମେଣ୍ଟ କରିଥିଲେ, ତାର ରିପ୍ଲାଏ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଉଛି। ଦେଖନ୍ତୁ, ଏଠି ଲିକୁନ୍ ଗେମିଂ ୱାର୍ଲଡ ଭାଇ କମେଣ୍ଟ କରିଛନ୍ତି, "ଭାଇ, ଆଧାରରେ ମୋବାଇଲ ନମ୍ବର ଲିଙ୍କ ନଥିଲେ ହେବ କି?" ଦେଖନ୍ତୁ ଭାଇ, ଗଭର୍ଣ୍ଣମେଣ୍ଟ ଏଥରକ ନୂଆ ରୁଲ୍ କରିଛନ୍ତି, ଯାହାକି ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥିଲେ ଆପଣଙ୍କର ଇ କେୱାଇସି ହେବ, ତାପରେ ଆପଣ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ତାପରେ ଦେଖନ୍ତୁ, ଦୁଷ୍ମନ୍ତ କୁମାର କମେଣ୍ଟ କରିଛନ୍ତି, "ବ୍ୟାଙ୍କ ଷ୍ଟେଟମେଣ୍ଟ ଦେବା କମ୍ପଲସରି କି?" ଦେଖନ୍ତୁ, ମୁଁ ରେଫର କରିବି, ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ସହିତ ଆପଣଙ୍କର ଯେଉଁ ଫ୍ରଣ୍ଟ ପେଜ୍ଟି ରହୁଛି, ଆପଣ ତାକୁ ଆଟାଚ୍ କରିକି ଗୋଟେ ପିଡିଏଫ୍ କରିକି ଆପଣ ଅପଲୋଡ଼ କରନ୍ତୁ। ତାପରେ ଦେଖନ୍ତୁ, ଏଠି ରିଣ୍ଟୁ ଭାଇ କମେଣ୍ଟ କରିଛନ୍ତି, "ନ୍ୟୁ ଆପ୍ଲାଏ କେମିତି ହେବ?" ଭାଇ, ଦେଖନ୍ତୁ, ୟା ଉପରେ ମୁଁ ଗୋଟେ ଅଲରେଡ଼ି ଭିଡ଼ିଓ କରିସାରିଛି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ତାକୁ ଯାଇକି ଆପଣ ଦେଖିପାରିବେ। ଯେପରି ଅନଲାଇନ୍ ଗ୍ରିଭେନ୍ସ ହେଉଛି, ନ୍ୟୁ ଆପ୍ଲାଏ ମଧ୍ୟ ସେଇଭଳିଆ ହେବ। ତାପରେ ଦେଖନ୍ତୁ, ଆମ ଘର ହାଣ୍ଡିଶାଳ କମେଣ୍ଟ କରିଛନ୍ତି, "ଭାଇ, ଜମି ପଟ୍ଟା ଯେଉଁ ଦିଆହେବ, ସେଇଟା ଘରବାଡ଼ି ନା ଚାଷ ଜମିର ପଟ୍ଟା ଦିଆଯିବ?" ଦେଖନ୍ତୁ ଭାଇ, ଏଟା ଆପଣଙ୍କର ଚାଷ ଜମି ପଟ୍ଟା ଦିଆଯିବ, କାହିଁକି ନା କାଳିଆ ଯୋଜନାଟା କେବଳ ଚାଷୀମାନଙ୍କୁ ଦିଆଯାଉଛି। ଯେଉଁମାନେ ଚାଷ କରୁଛନ୍ତି, ସେଇମାନଙ୍କୁ କାଳିଆ ଟଙ୍କା ଦିଆଯାଉଛି। ତାପରେ ଦେଖନ୍ତୁ, ମୁଁ ଗୋଟେ କମେଣ୍ଟ ନେଉଛି। ଏଠି ଦର୍ଶନ ଶିକା ଭାଇ କମେଣ୍ଟ କରିଛନ୍ତି, ତାଙ୍କର ଆଧାର ସହିତ ଆକାଉଣ୍ଟ ସିଡ଼ିଂ ଅଛି, କିନ୍ତୁ ଇ କେୱାଇସି କାଳିଆରେ ଭେରିଫାଏ ହେଉନି। ଦେଖନ୍ତୁ, ଇ କେୱାଇସି କରିବା ପାଇଁ ହେଲେ ଆପଣଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଆପଣଙ୍କର ଆକାଉଣ୍ଟରେ ସିଡ଼ିଂ ଅଛି, ସେଇଟା କୌଣସି ସମ୍ପର୍କ ନାହିଁ। ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ କରନ୍ତୁ, ତାପରେ ଆପଣ ଭେରିଫାଏ କରନ୍ତୁ, ଆପଣଙ୍କର ଭେରିଫାଏ ହେଇଯିବ। ଏଠି ବଳରାମ ଭାଇ ମୋବାଇଲ ନମ୍ବର ମାଗିଛନ୍ତି। ଦେଖନ୍ତୁ ଭାଇ, ମୋବାଇଲ ନମ୍ବରଟି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଆପଣ ସେଠୁ ପାଇପାରିବେ। ତାପରେ ଦେଖନ୍ତୁ, ଗୋଟେ କମେଣ୍ଟ ପିକ୍ କରୁଛି। ଏଠି ଜ୍ୟୋତିବନ୍ଧୁ ପଲାଇ ଭାଇ କମେଣ୍ଟ କରିଛନ୍ତି, ଭାଇ, ଆମର ପାଞ୍ଚ ଜଣ ମେମ୍ବର, ବଟ୍ ଲେଖୁଛି one of the highlighted family member is eligible, so you can not apply grievance. ଏଠି ଦେଖନ୍ତୁ ଭାଇ, ଆପଣଙ୍କର ଯେଉଁ ହାଇଲାଇଟେଡ୍ ଯେଉଁ ନାଁଟି ରହିଛି, ତାଙ୍କ ଆଧାରରେ ଆପଣ ଗ୍ରିଭେନ୍ସ ଆପ୍ଲାଏ କରନ୍ତୁ। ତାଙ୍କ ଆଧାର ନମ୍ବର ଆଉ ରାସନ କାର୍ଡ଼ ନମ୍ବର ଦେଇକି ଆପଣ ଆପ୍ଲାଏ କରନ୍ତୁ। ତାପରେ ଆପଣଙ୍କର ଗ୍ରିଭେନ୍ସ ଫର୍ମ ଆସିବ, ଆପଣ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଜ୍ୟୋତ୍ସ୍ନାପ୍ରଭା ପାଣିଗ୍ରାହୀ କମେଣ୍ଟ କରିଛନ୍ତି, ସାର୍, ମୋର କାଳିଆ ପୋର୍ଟାଲରେ ଆଧାର ନେମ୍ ସହ ଆପ୍ଲିକାଣ୍ଟ ନେମ୍ ମ୍ୟାଚ୍ ହେଉନି, କେମିତି କରେକ୍ସନ୍ କରିବି? ଦେଖନ୍ତୁ, ଆପଣ କ'ଣ କରିବେ, ପ୍ରଥମେ ଆପଣଙ୍କ ଆଧାର ନମ୍ବରରେ ମୋବାଇଲ ନମ୍ବରକୁ ଲିଙ୍କ କରିଦେବେ। ତାପରେ କାଳିଆ ପୋର୍ଟାଲକୁ ଆସି ଇ କେୱାଇସି କରିନେବେ। ତାପରେ ଆପଣ କ'ଣ କରିବେ, ଅନଲାଇନ୍ ଗ୍ରିଭେନ୍ସ ଫର୍ମକୁ ଓପନ୍ କରିକି ଫର୍ମକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର କରେକ୍ସନ୍ ହେଇଯିବ। ତାପରେ ଆପଣ କାଳିଆ ଟଙ୍କା ପାଇପାରିବେ। ଅଟୋମେଟିକ୍ ଆଧାରରୁ ଆପଣଙ୍କ ନାଁଟି କରେକ୍ସନ୍ ହେଇଯିବ। ତାପରେ ଗୋଟେ କମେଣ୍ଟ ନେବା। ଏଠି ଚିକୁ ଭାଇ କମେଣ୍ଟ କରିଛନ୍ତି, ତାଙ୍କର ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଫିଲ୍ଅପ୍ କରିଲା ପରେ ସବମିଟ୍ ବଟନ୍ରେ କ୍ଲିକ୍ କଲେ ତାଙ୍କର ଟୋକନ୍ ନମ୍ବର ଆସୁନାହିଁ କିମ୍ବା ପେଜ୍ ଏରର୍ ଶୋ କରୁଛି। ଏଠି ଆପଣ କ'ଣ କରିବେ, ରାତି 11 ପରେ ଟ୍ରାଏ କରନ୍ତୁ। ତାପରେ ଆପଣଙ୍କର ସବମିଟ୍ ହେଇଯିବ, ତା ସହିତ ଆପଣଙ୍କୁ ଟୋକନ୍ ନମ୍ବର ମଧ୍ୟ ଆପଣଙ୍କୁ ମିଳିଯିବ। ଏଠି ପିଙ୍କୁ ବେହେରା କମେଣ୍ଟ କରିଛନ୍ତି, ତାଙ୍କର ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବା ସମୟରେ ତାଙ୍କର ଲେଖୁଛି ration card number does not exist. ଏହାର ଅର୍ଥ ହେଉଛି ତାଙ୍କ ରାସନ କାର୍ଡ଼ ନମ୍ବର ଆଉ ଆଧାର ନମ୍ବର ମିସମ୍ୟାଚ୍ ହେଉଛି। ଏଥିପାଇଁ ଆପଣ କ'ଣ କରିବେ ନା, ଆପଣ ବ୍ଲକ ଅଫିସକୁ ଯିବେ, ସେଠି ଆପଣଙ୍କର ଏମ୍ଆଇଙ୍କୁ ଦେଖା କରିବେ। ତାର ଆପଣ ଯେଉଁ ପ୍ରୋବ୍ଲେମଟି ହେଇଛି, ସେ ସଲ୍ଭ କରିନେବେ। ରଞ୍ଜିତ ଭାଇ କମେଣ୍ଟ କରିଛନ୍ତି, କାଳିଆ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର କେମିତି ଚେଞ୍ଜ ହେବ? ଆପଣ ଯେତେବେଳେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିବେ, ସେଠି ଅପସନ୍ ଆସିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଚେଞ୍ଜ କରିବା ପାଇଁ। ସେଠି ଆପଣ ଚେଞ୍ଜ କରିନେବେ। ଏଠି ସୁନୀଲ ଭାଇ କମେଣ୍ଟ କରିଛନ୍ତି, ତାଙ୍କର କାଳିଆ ଷ୍ଟାଟସ୍ ଚେକ୍ କଲାବେଳେ ଶୋ କରୁଛି application is engaged in different occupation. ଏଠି ଭାଇ, ଆପଣଙ୍କର କ'ଣ ହେଇଥିବ ନା, ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼ ମାନେ ଜମି ପଟ୍ଟାଟି ଭୁଲ ଥିବ କିମ୍ବା କୌଣସି ଆପଣ ଦେଇନଥିବେ, ଏଇଭଳିଆ ବି ହେଇପାରେ। ଆଉ ଗୋଟେ ଗୋଟେ କ୍ଷେତ୍ରରେ କ'ଣ ହେଇଥିବ ନା, ଆପଣ ଭୂମିହୀନ ଚାଷୀରେ ପକାଇ ଦେଇଥିବେ, କିନ୍ତୁ ଆପଣଙ୍କର ଜମି ପଟ୍ଟା ଥିବ। ଏ କ୍ଷେତ୍ରରେ ମଧ୍ୟ ଏହିଭଳି ଶୋ କରିଥାଏ। ତାପରେ ଦେଖନ୍ତୁ, ମୁଁ ଗୋଟେ କମେଣ୍ଟ ନେଉଛି। ଏଠି ସମ୍ବଲପୁରୀ ମଜା କମେଣ୍ଟ କରିଛନ୍ତି, ଗ୍ରିଭେନ୍ସ କେତେ ଥର ଆପ୍ଲାଏ କରିହେବ? ଦେଖନ୍ତୁ, ଏଠି ଆପଣ ଯେତେ ଥର ପାରିବେ କରିପାରିବେ, କିନ୍ତୁ ଆପଣଙ୍କର ଆପ୍ରୁଭ୍ କିମ୍ବା ରିଜେକ୍ଟ ହେଲା ପରେ ଆଉ ଗୋଟେ ଆପଣ ଆପ୍ଲାଏ କରିପାରିବେ, ଗ୍ରିଭେନ୍ସ ଆପ୍ଲାଏ କରିପାରିବେ। ଯଦି ଫ୍ରେଣ୍ଡସ୍, ଆପଣଙ୍କର କିଛି ଡାଉଟ୍ ରହିଯାଉଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣଙ୍କୁ ଦେଇଦେବି। ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଏହିପରି ଭିଡ଼ିଓ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।